ହ୍ୟାଲୋ ରୋଶନ ମୁଁ ରୋଶନ ଶୋଇଛି। ଆଉ ଆଜି ତ ବୁଧବାର, କାଲି ଗୁରୁବାର ପାଇଁ ଘର ସଫା ଚାଲିଛି। ଆଉ ଆମ ରୋଶନ ଗୋଟେ ଆକ୍ୱାରିୟମ୍ ସେ ନିଜ ହାତରେ ତିଆରି କରିଛି। ଆପଣମାନେ ଦେଖୁଛନ୍ତି, ଅକ୍ସିଜେନ୍ ବି ଲାଗିଛି, ଲାଇଟ୍ ବି ଲାଗିଛି, ହିଟର୍ ବି ଲାଗିଛି। ଆଉ ଏଠି ଗୁରୁବାର ପାଇଁ ଘର ସଫା ଚାଲିଛି। ଏଇଟା ଦେଖନ୍ତୁ, ସମସ୍ତ ଓଡ଼ିଆଣୀମାନଙ୍କର ଗୁରୁବାରରେ ପୂଜା ହୁଏ, ଲକ୍ଷ୍ମୀ ପୂଜା। ସେଥିପାଇଁ ଘର ସଫାସୁତୁରା ଚାଲିଛି। ଏଇଟା ପୂଜା ସାମାନ ଆପଣ ଦେଖିପାରୁଥିବେ। ଏଇଟା ଆମ ଘର ଭିତର ଦୃଶ୍ୟ। ଆଉ ଏଇଟା ଏଇ ଜାଗାରେ ଆମେ ପୂଜା କରୁ। ପୁଅମାନେ ଶୋଇଛନ୍ତି 2 ଜଣ। ଆମେ ଉଠିକି କାମ କରୁଛୁ ସକାଳୁ ସକାଳୁ।